ମୁଭିର ଆରମ୍ଭରେ ଆମେ ଦୁଇ ଭାଇ ଓଭାନ ଆଉ ଓସୱାର୍ଡକୁ ଦେଖୁଛେ, ଯିଏକି ତାଙ୍କର ମାର ଡେଡ୍ ବଡିକୁ ମାଟି ଖୋଳି ପୋତୁଥିଲେ। ସେତିକି ବେଳେ ତାଙ୍କ ଘର ସାମ୍ନାରେ ଗୋଟେ ଗାଡି ଆସି ଅଟକି ଯାଉଛି। ସେଥିରେ ସ୍ଲଷ୍ଟ ଆଉ ଷ୍ଟିଭେନ ନାମକ କପଲ ଥିଲେ। ତାଙ୍କର ଗାଡି ଖରାପ ହୋଇଯାଇଥିଲା। ଷ୍ଟିଭେନ ଯେତେବେଳେ ଗାଡିରୁ ଓହ୍ଲେଇ ଗାଡିକୁ ଚେକ୍ କରୁଥିଲା, ଠିକ ସେତିକି ବେଳେ ପଛରୁ ଓସୱାର୍ଡ ଆସି ଗୋଟିଏ ହାତୁଡ଼ି ସାହାଯ୍ୟରେ ମାରୁଛି, ଯାହାଫଳରେ ଷ୍ଟିଭେନ ବେହୋସ ହୋଇଯାଉଛି। ତାପରେ ସେମାନେ ସ୍ଲଷ୍ଟକୁ ନେଇ ବାନ୍ଧି ଦଉଛନ୍ତି ଆଉ କହୁଛନ୍ତି, ଏବେ ତୁ ବି ମିସିଂ ଝିଅମାନଙ୍କ ଭିତରୁ ଜଣେ ଆଉ ଆମେ ତୋର ହଜବେଣ୍ଡକୁ ମାରି ଦେଇଛୁ। ଆକ୍ଚୁଆଲି ଏମାନେ ଥିଲେ ମଣିଷ ମାଂସ ଭକ୍ଷଣ କରୁଥିବା କାନିବାଲ। ସେଠାରେ ଜଣଙ୍କର ବିକଟା ରଡ଼ି ବି ଶୁଭା ଯାଉଥିଲା, କିନ୍ତୁ ସେଇଟା କାହାର ଜଣା ପଡୁନଥିଲା। ଏମିତି କିଛି ମାସ ବିତି ଯାଉଛି ଆଉ ଆମେ ଦେଖୁଛେ ସ୍ଲଷ୍ଟ ଏବେ ବି ତାଙ୍କ ପାଖରେ ବନ୍ଦୀ ଅବସ୍ଥାରେ ଅଛି। ତାର ଅବସ୍ଥା ବହୁତ ଖରାପ ଆଉ ସେ ପ୍ରେଗନାଣ୍ଟ ଅଛି। ଏଥିରୁ ଆମେ ଜାଣୁଛେ, ସେମାନେ ବନ୍ଦୀ କରୁଥିବା ଲୋକମାନଙ୍କ ଭିତରୁ ପୁରୁଷମାନଙ୍କୁ ମାରି ଦିଅନ୍ତି ଆଉ ସ୍ତ୍ରୀ ଲୋକମାନଙ୍କୁ ବନ୍ଦୀ କରି ରଖନ୍ତି, ଯୋଉମାନେ କି ସେମାନଙ୍କର ବଂଶ ବଢେଇ ପାରିବେ। ସେମାନେ ତାକୁ କ୍ଷୀର ପିଇବାକୁ ଦଉଛନ୍ତି, ତାପରେ ପୁଣି ତାକୁ ପିଞ୍ଜରାରେ ବନ୍ଦ କରିଦେଉଛନ୍ତି। ନେକ୍ସଟ ସିନରେ ଆମେ ଗୋଟେ କାର ଦେଖୁଛେ, ଯୋଉଟା କି ସେଇ ରାସ୍ତାରେ ଖରାପ ହୋଇଯାଉଛି। ଏଥିରେ ଚାରି ଜଣ ଲୋକ ଥିଲେ: ମାଇକ୍, ତାର ଗାର୍ଲଫ୍ରେଣ୍ଡ ଜେନା, ଜନ୍ ଆଉ ତାର ଗାର୍ଲଫ୍ରେଣ୍ଡ ଟେଲର। ମାଇକ୍ ଜେନାକୁ ପଚାରୁଛି କି ସେ ତା ସହ ହେଲ୍ପ ପାଇଁ ଆଗକୁ ଯିବ କି, କିନ୍ତୁ ଜେନା ତାକୁ ମନା କରିଦେଉଛି, ଯାହାଫଳରେ ସେ ଏକା ଗ୍ୟାସ୍ ଷ୍ଟେସନ ଖୋଜିବାକୁ ବାହାରି ଯାଉଛି। ଟେଲର ତାକୁ ପଚାରୁଛି କଣ ହେଇଛି। ଜେନା କହୁଛି ମାଇକ୍ ତା ସହ ଚିଟ୍ କରୁଛି। ତ ତାପରେ ଟେଲର ମାଇକ୍ ପଛରେ ଗ୍ୟାସ୍ ଷ୍ଟେସନ ଖୋଜିବାକୁ ଚାଲି ଯାଉଛି। କିଛି ବାଟ ଯିବା ପରେ ଜେନାର ସନ୍ଦେହ ସତ ହେଉଛି ଆଉ ମାଇକ୍ ଆଉ ଟେଲର ଇଣ୍ଟିମେଟ୍ ହେବାକୁ ଲାଗୁଛନ୍ତି। ତାପରେ ସେମାନେ ଏକାଠି ଥିଲାବେଳେ ସେମାନଙ୍କୁ କାହାର ଆୱାଜ ଶୁଭୁଛି ଆଉ ଆମେ ସମସ୍ତେ ଦେଖୁଛେ ଓସୱାର୍ଡ ସେମାନଙ୍କୁ ଲୁଚି କରି ଦେଖୁଥିଲା। ଏମାନେ ତାପରେ ଗ୍ୟାସ୍ ଷ୍ଟେସନରେ ପହଞ୍ଚି ଯାଉଛନ୍ତି, ଯୋଉଠାରେ ଓଭନ ଆଗରୁ ଥିଲା। ସେମାନେ ତାକୁ ସାହାଯ୍ୟ ମାଗୁଛନ୍ତି, କିନ୍ତୁ ଓଭନ ସେମାନଙ୍କୁ ମନା କରିଦେଉଛି। କିନ୍ତୁ ଓଭନ ତାଙ୍କୁ କହୁଛି, ତୁମକୁ ଟୋ ଟ୍ରକ୍ ଡାକି ତମ କାରକୁ ଉଠେଇ ନେବାକୁ ପଡିବ। ତାପରେ ସେ ଟୋ ଟ୍ରକ୍ ପାଇଁ ଫୋନ କରୁଛି ଆଉ ଓଭନକୁ ଜଣାପଡୁଛି ଯେ ଏମାନଙ୍କର ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ଅଛନ୍ତି, ଯାହା ଶୁଣି ଓଭନ ଖୁସି ହେଇଯାଉଛି। ଏପଟେ ଆମେ ଜେନା ଆଉ ଜନ୍କୁ ଦେଖୁଛେ, ଯାହାର ପିକ୍ଚର କେହି ଲୁଚି କରି ଉଠାଉଥିଲା। ସେମାନେ ବି ରେକର୍ଡିଂ କରିବା ଆରମ୍ଭ କରିଦେଉଛନ୍ତି ଆଉ ତାଙ୍କର ଫଟୋ ଉଠାଉଥିବା ଲୋକ ସେଠାରୁ ଦୌଡ଼ିକି ପଳାଉଛି। ସେମାନେ ଆଗକୁ ବଢୁଛନ୍ତି ଆଉ ସେମାନଙ୍କୁ ଗୋଟେ ଫଟୋ ତଳେ ପଡ଼ିଥିବାର ମିଳୁଛି, ଯୋଉଟା କି ମାଇକ୍ ଆଉ ଟେଲର ଇଣ୍ଟିମେଟ୍ ହେବା ସମୟର ଫଟୋ ଥିଲା। ନେକ୍ସଟ ପୁଣି ଆମେ ଗ୍ୟାସ୍ ଷ୍ଟେସନର ସିନ୍ ଦେଖୁଛେ, ଯୋଉଠାରେ ଟେଲର ମାଇକ୍କୁ କହୁଛି, ମତେ ଏଠାରେ କିଛି ଠିକ୍ ଲାଗୁନାହିଁ। ସେଥିପାଇଁ ସେ କାର ପାଖକୁ ଫେରିଯିବାକୁ ଚାହୁଁଛି ଆଉ ତାପରେ ସେ ବାହାରି ଯାଉଛି। କିଛି ସମୟ ପରେ ଓଭାନ ମାଇକ୍କୁ ହେଲ୍ପ ପାଇଁ ଡାକୁଛି ଆଉ ତାକୁ ମାରି ବେହୋସ କରିଦେଉଛି। କିନ୍ତୁ ଟେଲର ପୁଣି କିଛି ସମୟ ପରେ ସେଠାକୁ ଫେରୁଛି। ସେଠି ସେ ଓଭାନକୁ କହୁଛି ତାକୁ ଏକା ଯିବାକୁ ଡର ଲାଗିଲା, ତେଣୁ ସେ ଫେରି ଆସିଲା। ପୁଣି ଓଭାନ ତାକୁ ବି ମାରି ବେହୋସ କରିଦେଉଛି। ତାପରେ ସେମାନେ ମାଇକ୍କୁ ଗୋଟେ ହୁକରେ ଲଟକାଇ ସକ୍ ଦେଇ ତାକୁ ପୁଣି ବେହୋସ କରିଦେଉଛନ୍ତି। ସେ ଟେଲରକୁ ଘରକୁ ନେବା ପାଇଁ ତାକୁ ପ୍ୟାକ୍ କରୁଛି। ଏପଟେ ଜେନା ଆଉ ଜନ୍କୁ ଆଉ ଗୋଟେ ଫଟୋ ରାସ୍ତାରେ ମିଳୁଛି। ସେତିକି ବେଳେ ଓସୱାର୍ଡ ସେମାନଙ୍କ ପାଖରେ ପହଞ୍ଚି ହଠାତ୍ ଜନ୍ ଉପରେ ଆଟାକ୍ କରିବାକୁ ଲାଗୁଛି। ସେ ତାର ଗୋଡର ଶିରା କାଟି ଦେଉଛି ଆଉ ଜେନା ଦୌଡ଼ିକି ଜଙ୍ଗଲ ଭିତରେ ଲୁଚି ଯାଉଛି। ସେ ସେଠାରୁ ଦୌଡ଼ିବାକୁ ଲାଗୁଛି ଆଉ ତାକୁ ଆଗରେ ଗୋଟେ ଘର ଦେଖାଯାଉଛି। ତାର ବ୍ୟାଡ୍ ଲକ୍, ସେଇ ଘର ଓଭାନ ଆଉ ଓସୱାର୍ଡ ଦି ଭାଇଙ୍କର ଥିଲା। ସେଠାରୁ ତାକୁ ଗୋଟେ କାର ଆସୁଥିବାର ଦେଖାଯାଉଛି ଆଉ ସେ ତାକୁ ଅଟକାଇ ଦଉଛି। ଆଉ ସେଇ କାରରେ ଆଉ କେହି ନୁହେଁ, ବରଂ ଓଭାନ ଥିଲା। ଜେନା ଓଭାନର ଘରେ ପହଞ୍ଚି ପୋଲିସକୁ କଲ୍ କରିବାକୁ ଲାଗୁଛି, କିନ୍ତୁ ସେଠାରେ ଥିବା ଫୋନ ଡେଡ୍ ଥିଲା। ସେଠାରେ ତାକୁ ବହୁତ ସାରା ଝିଅଙ୍କର ଫଟୋ ମିଳୁଛି ଆଉ ସେ ଏଥିରୁ କ୍ଲିୟରଲି ବୁଝି ନେଉଛି ଯେ ସେ ପୁରା ଫସି ଯାଇଛି। ନେକ୍ସଟ ସିନରେ ଓଗନ ଜେନାକୁ ଗନ୍ ପଏଣ୍ଟରେ ବାହାରକୁ ନେଉଛି ଆଉ ଟେଲରର ବଡି ତାରି ଦ୍ୱାରା ଉଠେଇକି ଆଣୁଛି ଆଉ ତାକୁ ମାରି ବେହୋସ କରିଦେଉଛି। ଯେତେବେଳେ ତାର ଆଖି ଖୋଲୁଛି, ସେ ଦେଖୁଛି ତାକୁ ଆଉ ଟେଲରକୁ ସେଠାରେ ବନ୍ଦୀ କରି ରଖାଯାଇଛି। ଓସୱାର୍ଡ ଜନ୍କୁ ସେଠାକୁ ଆଣୁଛି ଆଉ ତାର ବେକକୁ ମୋଡି ତାକୁ ସେଇଠାରେ ମାରି ଦଉଛି। ୟାକୁ ଦେଖି ଜେନା ଆଉ ଟେଲର ପୁରା ଡରି ଯାଉଛନ୍ତି। ତାପରେ ଓସୱାର୍ଡ ଜନ୍ର ବଡିକୁ ବାହାରକୁ ନେଇ ତାକୁ କାଟିବାକୁ ଆରମ୍ଭ କରିଦେଉଛି। ଜେନା ବହୁତ କଷ୍ଟରେ ବନ୍ଧା ହୋଇଥିବା ହୁକରୁ ମୁକୁଳି ଟେଲର ସହ ସେଠାରୁ ଦୌଡ଼ି ପଳାଉଛି ଆଉ ଦୌଡ଼ି ଦୌଡ଼ି ତାଙ୍କ କାର ପାଖରେ ପହଞ୍ଚି ଯାଉଛି। ଆଉ ସେଠାରେ ତାକୁ ତାଙ୍କର କାର ଟୋ କରି ନେଇଯିବାକୁ ଥିବା ଲୋକ ମିଳିଯାଉଛି। ସେମାନେ ତାକୁ ସବୁ କଥା କହୁଛନ୍ତି। ତାର ନାମ ୱିଲାର୍ଡ ଥିଲା। ସେମାନେ ତା ଗାଡିରେ ଯାଉଛନ୍ତି ଆଉ ଆଗରେ ଗୋଟେ ସୁନସାନ ଜାଗାରେ ୱିଲାର୍ଡ ଗାଡି ରଖିଦେଉଛି। ସେମାନେ କିଛି ବୁଝିପାରୁନଥାନ୍ତି। ତ ଜଣା ପଡୁଛି ୱିଲାର୍ଡ ହେଉଛି ଓଭାନ ଆଉ ଅକ୍ସଫୋର୍ଡର ଅଙ୍କଲ। ନେକ୍ସଟ ୱିଲାର୍ଡ ତାଙ୍କୁ ଗନ୍ ପଏଣ୍ଟରେ ଘରକୁ ଯିବା ପାଇଁ କହୁଛି। ସେମାନେ ଯିବାକୁ ବାହାରିଲା ବେଳକୁ ଓସୱାର୍ଡ ଦୌଡ଼ିକି ଆସୁଛି ଆଉ ଟେଲରର ପେଟ କାଟି ତାର ଅନ୍ତ ବାହାର କରିଦେଉଛି, ଯାହାଫଳରେ କି ସେ ସେଇଠାରେ ହିଁ ମରିଯାଉଛି। ଜେନେରାଲି ଏମାନେ ଝିଅମାନଙ୍କୁ ମାରନ୍ତି ନାହିଁ, କିନ୍ତୁ ଓସୱାର୍ଡ ରୁଲ ଭାଙ୍ଗିଥିଲା, ସେଥିପାଇଁ ତାର ଅଙ୍କଲ ତାପରେ ରାଗି ବିରକ୍ତ ହଉଛି। ତାପରେ ସେମାନେ ଜେନାକୁ ଘରକୁ ନେଇଯାଆନ୍ତି, ଯୋଉଠାରେ ଜେନା ସ୍ଲଷ୍ଟ ଦେଖୁଛି, ଯାହାକୁ ଏମାନେ ବହୁତ ଦିନ ପୂର୍ବରୁ ଏଠାରେ ବନ୍ଦୀ କରି ରଖିଥିଲେ ଆଉ ଏବେ ସେ ପ୍ରେଗନାଣ୍ଟ ଅଛି। ଜେନା ତାକୁ ପଚାରୁଛି, ତମ ସହ କଣ ହୋଇଥିଲା? ସେ କହୁଛି, ଏମାନେ ମୋର ଜିଭ କାଟି ଉପରେ ଲଟକେଇ ଦେଇଥିଲେ, ଯେମିତିକି ମୁଁ ପାଟି ନ କରିପାରିବି। ଜେନା ସ୍ଲଷ୍ଟକୁ ଗୋଟେ ଛୁରୀ ଦଉଛି। ସେ ତା ଲାଇଫରୁ ଫ୍ରଷ୍ଟ୍ରେଟ୍ ହୋଇସାରିଥିଲା, ସେଥିପାଇଁ ସେ ଆଗେ ତାର ପେଟରେ ଥିବା ଛୁଆକୁ ଛୁରୀରେ ମାରି ଦଉଛି ଆଉ ତାପରେ ତା ନିଜର ବେକକୁ କାଟି ଦଉଛି ଆଉ ସେଇଠାରେ ହିଁ ସେ ମରିଯାଉଛି। ଏହା ମଧ୍ୟରେ ଓସୱାର୍ଡ ସେଠାରେ ପହଞ୍ଚି ଯାଉଛି ଆଉ ଜେନା ତାପରେ ଆଟାକ୍ କରୁଛି, କିନ୍ତୁ ଓସୱାର୍ଡ ଜେନାକୁ ମାରି ବେହୋସ କରିଦେଉଛି। ତାପରେ ସେଠାରେ ଓଭନ ପହଞ୍ଚି ଯାଉଛି ଆଉ ସ୍ଲଷ୍ଟକୁ ମରିଯାଇଥିବା ଦେଖି ସେ ଓସଡ ଉପରେ ରାଗି ଯାଉଛି। ଏସବୁ ମୌକାର ଫାଇଦା ଉଠେଇ ଜେନା ସେଇଠାରୁ ଲୁଚି ଘର ବାହାରକୁ ପଳେଇ ଆସୁଛି ଆଉ ସେଠାରେ ତାକୁ ମାଇକ୍ ବି ମିଳିଯାଉଛି, ଯିଏକି ଏବେ ବି ବଞ୍ଚିଥିଲା। ସେ ତାକୁ ବନ୍ଧନରୁ ମୁକ୍ତ କରୁଛି ଆଉ ସେଠାରୁ ପଳେଇ ଯିବାକୁ କହୁଛି, କିନ୍ତୁ ସେ କହୁଛି ଓଭନକୁ ନ ମାରି ସେ ଏଠାରୁ ଯିବ ନାହିଁ। ତାପରେ ସେ ଗୋଟେ ସର୍ଟ ଗନ୍ ନେଇ ଆଗକୁ ବଢୁଛି ଆଉ ହଠାତ୍ ଓଭନ ତା ଉପରେ ଆଟାକ୍, କିନ୍ତୁ ମାଇକ୍ ବଞ୍ଚି ଯାଉଛି ଆଉ ସେ ସର୍ଟ ଗନ୍ରେ ଓଭନକୁ ସୁଟ୍ କରିଦେଉଛି। କିନ୍ତୁ ସେତିକି ବେଳେ ଘର ଭିତରୁ ମଧ୍ୟ ଗୁଳି ଫୁଟୁଛି ଆଉ ସେଇଟା ମାଇକ୍ ଦେହରେ ବାଜୁଛି ଆଉ ତାକୁ ସୁଟ୍ କରିଥିଲା ଓଭନର ଅଙ୍କଲ ୱିଲାର୍ଡ। ସେ ପୁଣି ମାଇକ୍କୁ ସୁଟ୍ କରିବାକୁ ଗଲାବେଳେ ଜେନା ପଛରୁ ଗୋଟେ ହତିଆରରେ ତା ମୁଣ୍ଡକୁ ଆଟାକ୍ କରୁଛି, ଯାହାଫଳରେ ଓଭନର ଅଙ୍କଲ ବି ସେଠାରେ ମରିଯାଉଛି। ତାପରେ ଓସୱାର୍ଡ ଗୋଟେ ଲୋକକୁ ବନ୍ଦ ଘର ଭିତରୁ ବାହାର କରିଦେଉଛି। ଫ୍ରେଣ୍ଡସ୍, ଇଏ ସେଇ ଲୋକ ଯାହାର ଅଜବ ସାଉଣ୍ଡ ଆମେ ମୁଭିର ଆରମ୍ଭରୁ ଶୁଣିଥିଲେ। ସେ ବାହାରକୁ ବାହାରିଲା ପରେ ମାଇକ୍କୁ ଜିଅନ୍ତା ଖାଇବାକୁ ଲାଗୁଛି। ସେ ସେଠାରୁ ଉଠି ଜେନା ଆଡ଼କୁ ଦୌଡୁଛି, କିନ୍ତୁ ଜେନା ସେଠାରୁ ଦୌଡ଼ି ତାର କାର ଭିତରେ ପଶି ଯାଉଛି ଆଉ କାର ଡୋରକୁ ଲକ୍ କରିଦେଉଛି ଆଉ କାରକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଷ୍ଟାର୍ଟ ହେଉନାହିଁ। ଶେଷରେ ଯେମିତି ସେ ଗାଡ଼ି ଷ୍ଟାର୍ଟ ହେଉଛି, ଓସୱାର୍ଡ ତାକୁ ଗନ୍ରେ ସୁଟ୍ କରୁଛି ଆଉ ତାପରେ ସେଇ ଲୋକ ଯିଏ ମାଇକ୍କୁ ଜିଅନ୍ତା ଖାଇଥିଲା, ସେ ଜେନାକୁ ଖାଇବାକୁ ଲାଗୁଛି ଆଉ ମୁଭିର ଗୋଟେ ସ୍ୟାଡ୍ ଏଣ୍ଡିଂ ହଉଛି।